ବାଲି ବାହାରୁ ଆସିଲେ ଆପଣଙ୍କୁ ପଇସା ମିଳିବ। ଏଠି ଚୋରା କାରବାର କରିବା ପାଇଁ ଆପଣ ବ୍ୟାପକ ମାତ୍ରାରେ ହାତ ଗୁଞ୍ଜା ନଉଛନ୍ତି। ଏଠି ବିଜୁ ଜନତା ଦଳ ଚଳିବା ପାଇଁ ଯୋ ପଇସାର ଆବଶ୍ୟକତା ଅଛି ଆପଣ କାହାଠୁ ଆଣନ୍ତି? ବିଭିନ୍ନ ସ୍ଥାନରେ ଥିବା ଏମଏଲଏ ବନ୍ଧୁ ବିଜେଡିର କିଏ ସ୍ୱରରେ ଚଲଉଛି ପଥର ଖାଦାନ ଡୁପ୍ଲିକେଟ୍, ତ କିଏ ଚଲଉଛି ବାଲି ଖାଦାନ ଡୁପ୍ଲିକେଟ୍। ଇଏ ହଉଛି ସରକାର, ଇଏ ହଉଛି ଆଇନ ଶୃଙ୍ଖଳା ପରିସ୍ଥିତି ବାଲେଶ୍ୱରର। ଆପଣ କଲେକ୍ଟର ସାଜିଛନ୍ତି, କାହା ପ୍ରରୋଚନାରେ ଏଠି ସବୁ କଥା ଚାଲିଛି? ଯୋଉ ଲୋକ ଆପ୍ଲାଏ କରିକି ରହିଛି ମୁଁ ବାଲି ନେବି, ଏଠିକାର ଲୋକ ଶସ୍ତାରେ ବାଲି ପାଇବ, ବାଲି ପାଉଛି? ଆପଣ କାହାକୁ ସମର୍ଥନ କରୁଛନ୍ତି? ଏଠି ମାଫିଆ ରାଜକୁ ଚଲେଇଛନ୍ତି। କୋଉ କଥା ଆଜ୍ଞା ଆପଣଙ୍କୁ କହିବୁ, ଆମର ଯେତେବେଳେ କେନ୍ଦ୍ରମନ୍ତ୍ରୀ ମାନବ ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ହେଲେ କହିଲେ ବାଲେଶ୍ୱର ହଉଛି ମିନର ଜାଗା, ପାଦର ଜାଗା, ଟିକେ ତା ପାଇଁ ଚିନ୍ତା କରିବା। 50 କୋଟି ଟଙ୍କା ବ୍ୟୟରେ ଏଠି ଗୋଟେ ପ୍ରକଳ୍ପ କରିବା ପାଇଁ ଚିନ୍ତା କଲେ, କରେଇଦେଲେ ଆପଣ ପ୍ରକଳ୍ପ। ମୁଁ ପ୍ରଶ୍ନ କରିବାକୁ ଚାହେଁ ଜିଲ୍ଲାର ପ୍ରଶାସନକୁ, ପ୍ରଶ୍ନ କରିବାକୁ ଚାହେଁ ଏ ଜିଲ୍ଲାର ଏସ୍ପିକୁ, ସେଠି ଖାଲି କରିପାରିଲେ ଜାଗା? ଆଜି ବାଂଲାଦେଶୀ ଅନୁପ୍ରବେଶକାରୀଠୁ ଆରମ୍ଭ କରିବ